ସାଙ୍ଗମାନେ ଆଜି ଆମେ ବାହାରିଲୁ ରାଜଗିରି ୱାଟରଫଲ୍। ନୟାଗଡ଼ଠୁ 15 କିଲୋମିଟର ଦୂରରେ ଏହି ସ୍ଥାନ ଅବସ୍ଥିତ। 20 ମିନିଟ୍ସ ଅଫରୋଡ଼ିଂ କରି ଆଉ 15 ମିନିଟ୍ ଚାଲିକି ଆମେ କଜଳେଇ ଗଣ୍ଡଟି ପହଞ୍ଚିଗଲୁ। ଗାଡ଼ିଗୁଡ଼ିକ ଭଲରେ ଲକ୍ କରି ଆମେ ଚାଲୁ ଆମ ଡେଷ୍ଟିନେସନ୍କୁ। ରାଜଗିରିରେ ଶ୍ରୀ ହନୁମାନ ଥିବାରୁ ସେଠାରେ ଆମିଷ ହୁଏ ନାହିଁ, ହେଲାକି ଯଦି ଆମିଷ କରିବେ କଜଳେଇ ଗଣ୍ଡରେ ହିଁ କରିପାରିବେ ଏବଂ ତାଙ୍କୁ ରୋଷେଇରେ ସାହାଯ୍ୟ କରି ଆମେ ଚାଲୁ ରାଜଗିରି ଉପଲକ୍ଷେ। ପାହାଡ଼ ଚଢ଼ିଲା ବେଳେ କଷ୍ଟ ତ ଲାଗେ, କିନ୍ତୁ ଚଢ଼ି ସାରିଲା ପରେ ଯେଉଁ ଏତେ ସୁନ୍ଦର ଦୃଶ୍ୟ ସବୁ କଷ୍ଟକୁ ଶୋଷି ନିଏ। 45 ମିନିଟ୍ସର ଚଢ଼ାଇ ପରେ ଏହି ଦୃଶ୍ୟ। ସାଙ୍ଗମାନେ ଆପଣ ଯଦି ରାଜଗିରି ଆସିବାକୁ ଚାହାନ୍ତି ନିଶ୍ଚିନ୍ତ ଆସନ୍ତୁ।